ଶୀତ ଦିନେ ଇମ୍ୟୁନିଟି ବଢ଼ାଇବା ପାଇଁ ଖାଆନ୍ତୁ ସୋରିଷ ଶାଗ। ଆସନ୍ତୁ ଜାଣିବା ସୋରିଷ ଶାଗର ସ୍ୱାସ୍ଥ୍ୟ ପ୍ରତି କ'ଣ ରହିଛି ଉପକାରିତା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତ ଦିନେ ବଜାରରେ ସୋରିଷ ଶାଗ ପ୍ରଚୁର ମାତ୍ରାରେ ମିଳିଥାଏ। ସ୍ୱାସ୍ଥ୍ୟ ପାଇଁ ଶାଗ ହେଉଛି ବରଦାନ। ଏହାର ସେବନ ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ। ଆୟୁର୍ବେଦରେ ମଧ୍ୟ ସୋରିଷ ତେଲର ବ୍ୟବହାର ହୋଇଥାଏ। ସୋରିଷ ଶାଗରେ ବହୁତ ଭିଟାମିନ୍ ଥିବା ସହ ଏଥିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ। ଏହା କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଅନ୍ୟ ସବୁ ଫାଇଦା ସମ୍ପର୍କରେ। ପ୍ରଥମରେ କୋଲେଷ୍ଟ୍ରଲକୁ କରିବ କଣ୍ଟ୍ରୋଲ। ଖରାପ ଭୋଜନ ଶୈଳୀ ଯୋଗୁଁ ଶରୀରରେ କୋଲେଷ୍ଟ୍ରଲ ବଢ଼ିଥାଏ। ଏହାକୁ ସୁଧାରିବା ପାଇଁ ଖାଦ୍ୟ ପାନୀୟରେ ପରିବର୍ତ୍ତନ କରିବା ସହ ଖାଦ୍ୟରେ ସାମିଲ କରନ୍ତୁ ସୋରିଷ ଶାଗ, ଫଳରେ କୋଲେଷ୍ଟ୍ରଲ ଭଲ କରିବା ସହ ହୃଦୟ ମଧ୍ୟ ସୁସ୍ଥ ରହିବ। ଏହାପରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବ। ଏକ ଗବେଷଣା ଅନୁଯାୟୀ ସୋରିଷ ଶାଗ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ମିଳିଥାଏ। ତେଣୁ ଶୀତଦିନ ଖାଦ୍ୟରେ ସୋରିଷ ଶାଗକୁ ଯେମିତି ହେଲେ ସାମିଲ କରନ୍ତୁ। ଏହାପରେ କ୍ୟାନ୍ସରର ଆଶଙ୍କାକୁ ହ୍ରାସ କରିଥାଏ। ସୋରିଷ ଶାଗରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ, ଯାହାକି ବହୁ ରୋଗ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କରି କ୍ୟାନ୍ସର ରୋଗ ଦାୟୀରୁ ମଧ୍ୟ ରକ୍ଷା କରିଥାଏ ଏହି ଶାଗ। ଏହାପରେ ଆଇରନ୍ ଅଭାବକୁ ଦୂର କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ସୋରିଷ ଶାଗ ଅମୃତ ତୁଲ୍ୟ ହୋଇଥାଏ। ଏହାର ସେବନ ଯୋଗୁଁ ମହିଳାଙ୍କ ଦେହରେ ଆଇରନ୍ କମ୍ ହୋଇନଥାଏ। ତେଣୁ ମହିଳାଙ୍କ ଖାଦ୍ୟରେ ସୋରିଷ ଶାଗଟିଏ ନିହାତି ସାମିଲ କରିବା ଆବଶ୍ୟକ। ନିତିଦିନିଆ ଖାଦ୍ୟରେ ତ ଆମେ ଶାଗ ଖାଇଥାଉ ହିଁ, କିନ୍ତୁ ଯଦି ଏହି ଶୀତଦିନେ ଖାସ୍ କରି ଥଣ୍ଡା ଦିନରେ ଆମେ ଯଦି ସୋରିଷ ଶାଗକୁ ଖାଦ୍ୟରେ ସାମିଲ କରୁଛେ, ତାହେଲେ ନିଶ୍ଚିତ ଭାବରେ ଏମିତି ଏକ ବଡ଼ ବଡ଼ ରୋଗ ସହିତ ଦୈନନ୍ଦିନ ଜୀବନରେ ଘଟୁଥିବା ଛୋଟ ଛୋଟ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେବେ ଚେଷ୍ଟା କରନ୍ତୁ ସପ୍ତାହରେ 2-3 ଥର ସୋରିଷ ଶାଗ ଖାଇବା ପାଇଁ। ଶୀତଦିନେ ବଜାରରେ ଖୁବ୍ ସହଜରେ ଆପଣଙ୍କୁ ସୋରିଷ ଶାଗ ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ନମସ୍କାର।